ନାଇଁ ତାଙ୍କୁ ତ ଡାକୁ ଆମେ ମୋହନ ମାଝୀ ଆସନ୍ତି ସବୁବେଳେ ଖାଆନ୍ତି ହଁ ଡାକିବୁ ନ ଆସିଲେ ନ ଆସିବେ ଆରେ କାହା ପାଇଁ ଗାଡ଼ି ଆମର ରହିବନି ଆମେ ଜିତିଲା ପର୍ଯ୍ୟନ୍ତ ଗାଡ଼ି ଚାଲିବ ଆମ ନେତା ହରେକୃଷ୍ଣ ମହତାବ ଜାନକୀ ପଟ୍ଟନାୟକ 3 ତାରିଖରେ ଆସିବ ସବୁ ମୋହନ ମାଝୀ ଗଲେ ତାଙ୍କ ଖାଇବା କ'ଣ କରିବେ ସେଇଟା କେଉଁଠି ମୋହନ ବାବୁକୁ ଆଗ ଚୁନା ମାଛ ତାପରେ ବଡ଼ ମାଛ ତାପରେ ଦେବୁ ଦେଶୀ କୁକୁଡ଼ା ତାପରେ ଦେବୁ କଙ୍କଡ଼ା ତାପରେ ମଟନ୍ ତାପରେ ମଲ୍ଲିଫୁଲିଆ କ୍ଷୀରି ଖାଆନ୍ତିରେ ସବୁବେଳେ ଆଜି ନୂଆ ଖାଇବେ ନବୀନ ପଟ୍ଟନାୟକ ମୋହନ ଏକାଠି ମୋ ପଙ୍ଗତରେ ଖାଆନ୍ତି ଆମ ପଙ୍ଗତ ସରସା ପଙ୍ଗତ ବିଜୁଆ ମୋ 52 ପିସ୍ ମାଛ ଖାଏ ମୋ ବାହାରେ 52 ପିସ୍ କାପ ଖାଲି ଉଠେଇଲା ବୁଢ଼ା କହିଲା ମୁଁ ଯିବି କିନ୍ତୁ ମାଛ ରଖିଥିବୁ ସେ ବିରୋଧୀ ଦଳ ମୁଁ ମନ୍ତ୍ରୀ କ୍ଷୀର ଶୁଣୁ ଆଜ୍ଞା ନା ମାଛ ଦୁଇଟା ପଠେଇଦେ ମୁଁ ଶୁଣୁ ଜିଅନ୍ତା ମାଛ ତା ଆଗରେ ପଠେଇବି ତା ଆଗେ ଛାଡ଼ିଦେବ ସେ ମାଛକୁ ତଳେ ଛାଡ଼ିଦେବେ ତାର ଯେଉଁ ମଜାକି ଘର ଏ ବଙ୍କୁଲି ହାତରେ ଲାଞ୍ଜରେ ହାତ ମାରିବ ଚଳଚଳ ହେବ ତାପରେ ଗୋଟେ ମିଆଁ ଥାଏ ତାଙ୍କର ରୋଷେଇ କରିବା ଯେଉଁ ପିଆଜି କରିକି ନେଇଯିବା ଚାପ୍ ଟାପ୍ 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 ଉଠିବ ଉପରୁ ସେ କଣ୍ଟା ବି ଚୋବେଇ ଖାଇଯିବେ ସେ ମୁଣ୍ଡକୁ ଖାଲି ପାଖୁଡ଼ା କଣ୍ଟା ଗୁଡ଼ା କାଢ଼ନ୍ତି ଏ ତଳ କଣ୍ଟା ଚୋବେଇ କରି ଯଦି ମୁଣ୍ଡ ଖାଇବ କଣ୍ଟା ନ ଖାଇବ କାହିଁ ମୁଣ୍ଡ ଖାଇବ ବିଜୁ ପଟ୍ଟନାୟକ ସେ କେତେ ବଡ଼ ଲୋକ ପୃଥିବୀର ଗୋଟେ ଅଦ୍ୱିତୀୟ ଲୋକ ସେଭଳିଆ ଲୋକ ମିଳିବ ଓଡ଼ିଶା ମାଟିରେ ଜନ୍ମ ହେଇଥିଲେ